ମୁଁ ଏକ ମଧ୍ୟବିତ୍ତ ପରିବାର। ଚୁପ୍ ରହିବି ତ କେତେ ରହିବି? ଥରେ ଭାବ ତ, ଧନୀକ ପାଖେ ସଞ୍ଚୟ ଅଛି ଆଉ ଗରିବଙ୍କ ପାଖରେ ମୋ ସରକାର। ହେଲେ ମୁଁ ନା ଏ କୂଳର ନା ସେ କୂଳର। ଘାସକୁ ଲମ୍ବ ମୋ ପାଳକୁ ଛୋଟ। ମୁଁ ମଧ୍ୟବିତ୍ତ ପରିବାର। ମୃତ୍ୟୁ ଏଠି ତାଣ୍ଡବ ରଚୁଛି ଆଉ ଭୋକ ଉପାସରେ ମରୁଛି ଏଠି ମୋ ସଂସାର। ମୁଁ ମଧ୍ୟବିତ୍ତ ପରିବାର। ପାହାଚର କାଠଗଡ଼ାରେ ଆଜି ହୋଇଛି ମୋ ଠିଆ ମୋ ସମାଜରେ। କାହିଁକି ନା ହାତ ପତେଇବାକୁ ମତେ ଆଜି ବି ଲାଗେ ଲାଜ। ବିନା ସଞ୍ଚୟରେ ଏ ଜୀବନ କେମିତି ଚାଲିଛି ମୋର ଥରେ ତ କିଏ ଭାବ। କରିବି ତ ମୁଁ କରିବି କ'ଣ? ସ୍ୱାଭିମାନୀ ଏବଂ ସ୍ୱାବଲମ୍ବୀ ହବାର କ'ଣ ଏଇ ଉପହାର? ମୁଁ ମଧ୍ୟବିତ୍ତ ପରିବାର। ଆର୍ଥିକ ସ୍ଥିତିରେ ଏ ପରିସ୍ଥିତିରେ ସମସ୍ତଙ୍କ ପାଖେ କିଛି ନା କିଛି ସମସ୍ୟା ରହିଛି। କାରଣ ଏ ଯୁଦ୍ଧ କେବଳ ଧନୀ ଓ ଗରିବଙ୍କର ନୁହେଁ, ଏ ଯୁଦ୍ଧ ସମଗ୍ର ମାନବ ସମାଜର। ଯଦି ଦେଶକୁ ପ୍ରଗତିର ପଥରେ ଆଗେଇବାରେ ସମସ୍ତଙ୍କ ଅବଦାନ ସମାନ, ତେବେ ଏ ମଧ୍ୟବିତ୍ତ ବର୍ଗଙ୍କ ପ୍ରତି ଏ ପରିସ୍ଥିତିରେ ଏତେ ଅନ୍ୟାୟ କାହିଁକି? ଜବାବ ତ କିଏ ରଖ? ଧନୀକୁ ଯଦି ଋଣ ମାଫ, ଗରିବକୁ ଯଦି ଦାନା ମୁଫ୍ତ, ତେବେ ମୋ ପାଇଁ ଏ ମଧ୍ୟବିତ୍ତ ବର୍ଗଙ୍କ ପାଇଁ କ'ଣ? କିଏ ଚାକିରି ହରାଇଲାଣି ତ କାହାର ବେପାର ଠପ୍ ହେଲାଣି। EMI, ଛୁଆଙ୍କ ସ୍କୁଲ ଫି, ଘର ଭଡ଼ା, ବାପା ମାଙ୍କର ମେଡିସିନ ଖର୍ଚ୍ଚ, ଏସବୁ ପାଇଁ ଆଉ ପକେଟରେ ପଇସା ନାହିଁ। ତଥାପି ଚୁପ୍ ଏ ଟ୍ୟାକ୍ସ ପେୟର। ମୁଁ ମଧ୍ୟବିତ୍ତ ପରିବାର। ରାଜନୀତିର ଚକ୍ରବ୍ୟୁହରେ ନିଜକୁ ପାଏ ମୁଁ ଅଭିମନ୍ୟୁର ଚରିତ୍ରରେ। ତେଣୁ ତ ନାମ କିଏ ଲେଖାଇ ଦିଅ ମୁଁ ତୁମ ଗରିବଙ୍କ ଲିଷ୍ଟରେ। କମ୍ ସେ କମ୍ 2 ଓଳି 2 ମୁଠା ଖାଇବାକୁ ତ ମିଳିବ। ତାଳି ଥାଳି ସବୁ ମାରିଲି, ମୋ କଥାରେ କ୍ୟାଣ୍ଡେଲ ବି ଜାଳିଲି, ତୁମର ସବୁ ରୁଲ ବି ଫଲୋ କଲି। ତାପରେ ପୁଣି କାହିଁକି ଅହଳ ବିକଳ ଆଜି ମୋ ସଂସାର? କ'ଣ ଭୁଲ ମୋର? କେବଳ ମୁଁ ମଧ୍ୟବିତ୍ତ ପରିବାର। ସ୍ୱାଗତ ତୁମ ଲକଡାଉନ ସଟଡାଉନକୁ। ମୁଁ ବି ତାକୁ ସସମ୍ମାନେ ମାନୁଛି। ସ୍ୱାଗତ ତୁମ ଲକଡାଉନ ସଟଡାଉନକୁ। ମୁଁ ବି ତାକୁ ସସମ୍ମାନେ ମାନୁଛି। ହେଲେ ଯଦି ଏମିତି ପରିସ୍ଥିତି ଡେଲି ଡେଲି ଆମ ନୀତିଦିନିଆ ଜୀବନରେ ଉପୁଜେ, ତେବେ ସେଦିନ ଦୂର ନୁହେଁ ଯେଉଁଦିନ ଅସହିଷ୍ଣୁତାର ସୀମା ଟପିଯିବ ଏ ମଧ୍ୟବିତ୍ତ। ହଁ, ଅସହିଷ୍ଣୁତାର ସୀମା ଟପିଯିବ ଏ ମଧ୍ୟବିତ୍ତ। ଏବେ ତ କେବଳ ଚିତ୍କାର କରୁଛି, ମୁଁ ଏବେ ତ କେବଳ ଚିତ୍କାର କରୁଛି। କାହିଁକି ନା କେଉଁଠି ନା କେଉଁଠି ମତେ ଅନୁଭବ ହେଲାଣି ଯେମିତି ଏ ସମାଜ ପାଇଁ ମୁଁ ଅଯୋଗ୍ୟ, ଅଭିଶପ୍ତ। ମୁଁ ମଧ୍ୟବିତ୍ତ।